ହ୍ୟାଲୋ ଗାଇସ୍ ଗୁଡ୍ ମର୍ଣ୍ଣିଂ। ଓ କି ବର୍ଷା ହେ ମୋ କର୍କଶର ଗୀତ ଗାଇବିନି। ଚା ଟିକେ ମାରି ସାରିଲା ପରେ ମୁଁ ବାହାରିଲି ଏବେ ପରିବା ନେବା ପାଇଁ। ହେ ଇସେ ମୋ ସୁନ୍ଦରିଆ ମୁହଁ ତ ବର୍ଷାରେ ନ ଭିଜିକି ମୁଁ ବାହାରିଲି ପରିବା ନେବା ପାଇଁ। ହେଇଛି ରେ ପୁଅ ନା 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 ଏଟା ତ ହେଉଛି ଆମର ଆମ ଘର ଟଙ୍କା ଈଶ୍ୱର ଷ୍ଟାଇଲ୍ ନାଇଁ। ପରିବା ଦୋକାନରେ ପହଞ୍ଚୁ ପହଞ୍ଚୁ ଦିଦି ଆଳୁ ହେଲା 40 ଟଙ୍କା, ବାବା ଆଳୁ 35 ଟଙ୍କା ଶୁଣିବାକୁ ମିଳିଲା। ଆରେ କ'ଣ ଦିଦି ଆଳୁ ହେଉଛି କୋଲକାତା ଆଳୁ ଆଉ ବାବା ଆଳୁ ହେଉଛି ୟୁପି ଆଳୁ। ହଉ ନେଇକି ଆମେ ବାହାରି ଯିବା ଆଉ। ବାହାରିକି ବର୍ତ୍ତମାନ ଏଇ ମୌସମରେ ଗୋଟେ ଗରମ ବ୍ରେକଫାଷ୍ଟର ଦରକାର। କ'ଣ ବ୍ରେକଫାଷ୍ଟ ହେବି? ଝିପି ଝିପି ମେଘରେ ଭିଜୁଥିଲା ଲାଜରେ ସୁକୁମାରୀ ଝିଅଟିଏ। ନାଇଁ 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 ମୁଁ ଏମିତି ଗାଇଦେଲି ନା, ଆଉ କେହି ନାହାନ୍ତି ଝିଅ ପିଅ। ଦେଖିବା ବରା ପୁରୀ ଇഡଲି ତରକାରୀ ସିଙ୍ଗଡ଼ା। ଆରେ ମୁଁ ବିକୁନି ମୁଁ ଖାଇବା ପାଇଁ ଯାଇଛି। ହଉ କ'ଣ ଟିକେ ନେଇକି ଆମେ ବାହାରି ଯିବା। ବର୍ଷା ତ ଛାଡ଼ିବାର ନା ନାହିଁ, ଭିଜି ଭିଜି ପଳେଇବା।